କେତେ ହ୍ୟାଲୋ ଗାଈ ଜୟ ଜଗନ୍ନାଥ। ଆଜି ଆପଣ ସମସ୍ତଙ୍କୁ ଦେଖେଇବି ଚିଙ୍ଗୁଡି ପୋକରେ ମାନେ ଆଜି ହଉଛି ମୋ ଚିଙ୍ଗୁଡି ମାଛ କେତେ ଦିନ ହେଲାଣି ନା ଆଜି ହଉଛି 32 ଦିନ ହେଲାଣି। ଆଉ ଆପଣ ସମସ୍ତଙ୍କୁ ବି ଚିଙ୍ଗୁଡି ମାଛ ବି ଦେଖେଇବି ଆଉ ତା ସହିତ ଫିଡ୍ ବି ଦେଖେଇବି ମାନେ କୋଉ ଫିଡ୍ ପକଉଛି ତମ ସମସ୍ତଙ୍କୁ ଦେଖେଇବା ପୁରା ଭିଡିଓ ଲାଷ୍ଟ ଯାଏଁ ଦେଖିବି ଠିକ ଅଛି। ଆଉ ଚାଲନ୍ତୁ ଏବେ ଚିଙ୍ଗୁଡି ମାଛ ଦେଖି ଆସିବା ତାପରେ ତମକୁ ଫିଡ୍ ଦେଖେଇବି ଠିକ ଅଛି। କିନ୍ତୁ ଯିବା ଏଠିରେ ଏବେ ଚଢିକି ଦେଖିବା ଏଠି ମାଛ ଅଛି ନା ଦେଖିବା। ଦେଖନ୍ତୁ ମାଛ କେତିକି ଅଛି ଦେଖନ୍ତୁ ଆସୁନି ଦେଖ କେତେ ହେଇ ଦେଖନ୍ତୁ 32 ଦିନ ତମକୁ ମାଛ ଦେଖେଇଦେଲି ଏବେ ଚାଲନ୍ତୁ ତମ ଫିଡ୍ ଦେଖଉଛି କୋଉ ଫିଡ୍ ପକଉଛି ଠିକ ଅଛି ଦେଖଉଛି ଦେଖନ୍ତୁ ମାନେ ଫିଡ୍ ମାପି ରଖିଥିଲି ଠିକ ଅଛି। ଏଇ ସବୁ ଫିଡ୍ ଦେଖିପାରୁଥିବେ ଏଇଟା ଦିନର ଫିଡ୍ ମାନେ ଦେଖିପାରୁଥିବେ ଟିକେ ଖାଲି କହିଥିଲି ଯେ ବଡ ଟିକେ ଦେଖ ଟିକେ ବଡ ଅଛି। ଏଇଟା କଣ ନା ଏଇଟା ହଉଛି ଟ୍ରେ ଫିଡ୍ ଆର ବି ଭିଡିଓ ଆସିବ ମାନେ ସବସ୍କ୍ରାଇବ କର ଆଉ ଭିଡିଓ ମୁଁ ଆଣିବି ଠିକ ଅଛି। ଭିଡିଓ ବି ତମକୁ ଦେଖେଇଦେଲି ଆଉ ମୁଁ ଗୋଟେ ଭିଡିଓ ଏଣ୍ଡ କରୁଛି ଆଉ ଭିଡିଓ ଟିକେ ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ କରିବ ଆଉ ଯୋଉମାନେ ଇନଷ୍ଟାଗ୍ରାମ ଦେଖୁଛନ୍ତି ମତେ ଫଲୋ କରି ଟିକେ ସପୋର୍ଟ କରିବ। ରହିଲି ଜୟ ଜଗନ୍ନାଥ।